ହ୍ୟାଲୋ ଗାଇଜ୍, ବାହାଘରର 4-5 ମାସ ଭିତରେ ସ୍ତ୍ରୀଙ୍କ ହାତରନ୍ଧା ଖାଇ ଖାଇ ମୋ ଓଜନ ଯାଇଥିଲା ବଢ଼ି। ସେଥିପାଇଁ ମୁଁ ଡିସାଇଡ଼୍ କଲି, ଷ୍ଟାର୍ଟ କରିବି 100 ଡେଜ୍ ଚ୍ୟାଲେଞ୍ଜ। ସକାଳୁ ଉଠି ଆଜି ମୁଁ ଖାଇଲି ଓଟ୍ସ, ତାପରେ ବନେଇଲି ଡିଟକ୍ସ ୱାଟର୍। ତାକୁ ପିଇ ସାରିକି ମୁଁ ଗଲି ଭାତ ଆଉ ଡାଲି ବନେଇବା ପାଇଁ। ଆଜି ସ୍ତ୍ରୀଙ୍କର ଦେହ ଭଲ ନଥିଲା, ସେଥିପାଇଁ ଆଜି ଭାତ ଆଉ ଡାଲି ବନେଇବାର ଦାୟିତ୍ୱ ମୋର ଥିଲା। ଭାତ ଡାଲି ଗ୍ୟାସ୍ରେ ବସେଇକି ମୁଁ ଷ୍ଟାର୍ଟ କଲି ଅଫିସ୍ କାମ। ତାର କିଛି ସମୟ ପରେ ମୁଁ ଗଲି ଡାଲିରେ ଛୁଙ୍କ ଦେବା ପାଇଁ। ସବୁ ରସୁଣ ପିଆଜ କାଟିକି, ଭଲସେ ତାକୁ ପରଜେଇକି, ଛୁଙ୍କ ଦେଇକି ଭାତ, ଡାଲି ଆଉ ବଡ଼ି ଭଜା ଖାଇଲି। ସନ୍ଧ୍ୟାବେଳେ ବନେଇଲି ଅରେଞ୍ଜ ଜୁସ୍। ଅରେଞ୍ଜ ଜୁସ୍ ପିଇ ସାରି ମୁଁ ଚାଲିଲି ଜିମ୍। ଆଜି ମୋର ଥିଲା ଚେଷ୍ଟର ୱାର୍କଆଉଟ୍। ଚେଷ୍ଟର ୱାର୍କଆଉଟ୍ କରିସାରିଲା ପରେ ମୁଁ କଲି ଏପ୍ସର ୱାର୍କଆଉଟ୍। ଏଇ ଦେଖନ୍ତୁ, ମୁଁ ଏବେ କରୁଛି ଏପ୍ସର ୱାର୍କଆଉଟ୍। ଏପ୍ସର ୱାର୍କଆଉଟ୍ ମୁଁ କିଛି ସମୟ କଲା ପରେ ଫାଇନାଲି ମୁଁ କଲି କାର୍ଡ଼ିଓ। କାର୍ଡ଼ିଓ ଟ୍ରେଡ଼ମିଲ୍ରେ ଟିକେ ସମୟ ଚାଲି ସାରିଲା ପରେ ମୁଁ ଆସିଲି ଘରକୁ। ଘରେ ଆସି ଦେଖେ ତ ସ୍ତ୍ରୀ ବନେଇଛନ୍ତି ତନ୍ଦୁରୀ ପନିର, ତା ସାଙ୍ଗରେ ଲାଉ ସନ୍ତୁଳା। ଭାତ ଡାଲି ସହିତ ତାକୁ ଖାଇ ପାଟିରୁ ବାହାରିଲା, ୱାହ!